ଆଜି ଆମେ ଶିଖିବା ଲେଖଚିତ୍ରର କେତେକ ପ୍ରୟୋଗ ସାଙ୍ଖ୍ୟିକ ସୂଚନାରୁ ବୁଝିବା ଏବଂ ସୂଚନା ପାଇବା ପ୍ରାୟତଃ ସହଜ ହୋଇନଥାଏ କିନ୍ତୁ ଯଦି ଆମେ ସାଙ୍ଖ୍ୟିକ ସୂଚନାକୁ ଲେଖଚିତ୍ର ଆକାରରେ ଉପସ୍ଥାପନ କରୁ ସୂଚନା ସହଜରେ ଶୀଘ୍ର ଏବଂ ସ୍ପଷ୍ଟ ଭାବରେ ମିଳିପାରିବ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନେକ ପ୍ରକାରର ଲେଖଚିତ୍ର ଦେଖିଲେ ଆଜି ଆମେ ଦିଆଯାଇଥିବା ପରିସ୍ଥିତି ପାଇଁ ଲେଖଚିତ୍ର ବାଛିବା ଶିଖିବା ଆସ ଏହାକୁ କିଛି ଉଦାହରଣ ସହିତ ବୁଝିବା ଏକ ସ୍ତମ୍ଭଗ୍ରାଫ୍ ଅର୍ଥାତ୍ ବାର୍ଗ୍ରାଫ୍ ବିଭିନ୍ନ ସମ୍ଭାଗରେ ସେହି ସ୍ଥିତିରେ ତୁଳନା କରିବା କାମରେ ଆସିଥାଏ ଯେତେବେଳେ ସମ୍ଭାଗଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ ହୋଇନଥାଏ ସ୍ତମ୍ଭଗ୍ରାଫରେ ଥିବା ପ୍ରତ୍ୟେକ ସମ୍ଭାଗର ବିସ୍ତାର ସ୍ତମ୍ଭର ଦୈର୍ଘ୍ୟ ଦ୍ୱାରା ଦର୍ଶାଯାଇଥାଏ ଏଥିରେ ସମାନ ଓସାରର ସ୍ତମ୍ଭ ତିଆରି କରାଯାଏ ଏବଂ କ୍ରମାଗତ ଦୁଇଟି ସ୍ତମ୍ଭ ମଧ୍ୟରେ ସମାନ ଦୂରତା ରଖାଯାଏ ଦର୍ଶାଯାଇଥିବା ସ୍ତମ୍ଭଗ୍ରାଫରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆକାଶ ଦୋକାନରୁ ଖେଳନା ବିକ୍ରିକୁ ସୂଚିତ ହେଉଛି ଏଠାରେ ପ୍ରତ୍ୟେକ ଦିନର ବିକ୍ରୟ ଅନ୍ୟ ଦିନ ଉପରେ ନିର୍ଭରଶୀଳ ନୁହେଁ ଆମେ ପ୍ରତ୍ୟେକ ଦିନର ବିକ୍ରୟକୁ ସହଜରେ ତୁଳନା କରିପାରିବା ଯେପରି ଏଠାରେ ସର୍ବାଧିକ ବିକ୍ରି ଶନିବାର ଏବଂ ସର୍ବନିମ୍ନ ବିକ୍ରି ମଙ୍ଗଳବାର ଦିନ ହୋଇଛି ଯେତେବେଳେ ଦୁଇଟି ଗୋଷ୍ଠୀର ତଥ୍ୟ ତୁଳନା କରିବା କଥା ଆସେ ଆମେ ଦୁଇ ସ୍ତମ୍ଭ ଚିତ୍ରଲେଖ ଅର୍ଥାତ୍ ଡବଲ୍ ବାରଗ୍ରାଫ୍ ବ୍ୟବହାର କରୁ ଉଦାହରଣ ସ୍ୱରୂପ ଆକାଶଙ୍କ ଦୋକାନରୁ ଖେଳନା ବିକ୍ରୟ ଏବଂ ପ୍ରକାଶଙ୍କ ଦୋକାନରୁ ଖେଳନା ବିକ୍ରିକୁ ଉପରୋକ୍ତ ସ୍ତମ୍ଭ ଚିତ୍ରଲେଖକୁ ଦେଖି ତୁଳନା କରାଯାଇପାରେ ତୁମେ ଦେଖିପାରିବ ଯେ ଦୁଇଟି ସ୍ତମ୍ଭ ଚିତ୍ରଲେଖ ଦ୍ୱାରା

ଅର୍ଥାତ୍ ହିଷ୍ଟୋଗ୍ରାମ୍ ଆମ ପାଇଁ ସହାୟକ ହୋଇଥାଏ ଆୟତ ଚିତ୍ରରେ ସମ୍ଭାଗର ଆକାରକୁ ସଂଲଗ୍ନ ସ୍ତମ୍ଭ ଦ୍ୱାରା ଦର୍ଶାଯାଇଥାଏ ଏବଂ ସମ୍ଭାଗର ଆକାରର ବାରମ୍ବାର ତାକୁ ସ୍ତମ୍ଭର ଦୈର୍ଘ୍ୟରେ ଦର୍ଶାଯାଇଥାଏ ମନେ ରଖ ଆୟତ ଚିତ୍ରରେ ସ୍ତମ୍ଭଗୁଡ଼ିକ ମଧ୍ୟରେ ଶୂନ୍ୟ ସ୍ଥାନ ନଥାଏ କାରଣ ସମ୍ଭାଗ ଆକାର ମଧ୍ୟରେ କୌଣସି ଶୂନ୍ୟତା ନଥାଏ संपूर्ण अर्थात होल भाग मध्य संपर्क दर्शाइवा आवश्यक रे आम वृत्त लेखचित अर्थात सर्कल ग्राफ व्यवहार पहिचार गरेको श्रेणी रे मोट चौसठी जन तांकर भोट देले एउटा निशा अमित रमेश प्राप्त गरि भोट्र बरणी पचाट्रे दिचाट माध्यमले तिपारे संपूर्ण भोट समस्त प्रार्थी किपरि विभाजित संपूर्ण सम्पूर्ण को चाप अर्थात सेक्टर्स बा तृजीय खण्डले विभक्त जौँठ प्रत्येक त्रिज्या खण्ड र माप ताद्वारा निरूपित सूचना सहित समापाति एक अर्थात लाइन ग्राफ समय सहित बदलुवा लब्धाङ्क प्रदर्शन गर्नेप व्यवहार करा

ଏଠାରେ ଆମେ କହିପାରିବା ଯେ ରବିବାରଠାରୁ ଶନିବାର ପର୍ଯ୍ୟନ୍ତ ତାପମାତ୍ରା ଷୋହଳ ଡିଗ୍ରୀ ସେଲସିୟସ୍ରୁ ଅଠର ଡିଗ୍ରୀ ସେଲ୍ସିୟସ୍ ମଧ୍ୟରେ ଥିଲା ଯଦି ରେଖା ବା ରୈକ୍ଷିକ ଲେଖାଚିତ୍ରରେ ସମସ୍ତ ରେଖାଖଣ୍ଡ ଗୋଟିଏ ରେଖା ଉପରେ ରହିଥାନ୍ତି ତେବେ ଏପରି ରେଖା ଲେଖଚିତ୍ରକୁ ଏକ ରୈକ୍ଷିକ ଲେଖଚିତ୍ର ଅର୍ଥାତ୍ ଲିନିୟର ଗ୍ରାଫ୍ କୁହାଯାଏ ଯେତେବେଳେ ଗୋଟିଏ ରାଶି ଅନ୍ୟ ରାଶିକୁ ପ୍ରଭାବିତ କରିଥାଏ से ही स्थितीर आमक्र एक रैखिक लेखचित्र मिळते जेपरी एकापरी दिसूया वस्तुगुडीकर मूल्य सेगुडीकर संख्या उपरे निर्भर जेपरी करतायपरिक बिस्कुट पॅकेटर संख्या ओ सेगुडीकर मूल्य एठारे एक रैखिक लेखचित्र द्वारा दारा एठारे वस्तुगुडीकर संख्या एक मुक्त वा स्वतंत्र चलन चळन होई जे की मूल्य वस्तुगुडिक उपरे निर्भरशील हेथि पारु एक आश्रित चलन चळन होई ଲେଖଚିତ୍ରରେ ସ୍ୱତନ୍ତ୍ର ଚଳନ ଅନୁଲମ୍ବ ରେଖାରେ ଏବଂ ଆଶ୍ରିତ ଚଳନ ଭୂଲମ୍ବ ରେଖାରେ ଦର୍ଶାଯାଇଥାଏ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସମ୍ବନ୍ଧୀୟ କେତେକ ଉଦାହରଣ ଭଲ ଭାବରେ ବୁଝିବା ଆଜି ଆମେ ଶିଖିଲେ ଲେଖଚିତ୍ରର ପ୍ରୟୋଗ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସମ୍ବନ୍ଧୀୟ କେତେକ ଉଦାହରଣ ଦେଖିବା